ଇଏ ସ୍ଥାନ ଆଜି ଆପଣମାନେ ଯେନ୍ଟା ଦେଖୁଛନ୍, ଇଏ ହେଉଛି ଗୁନା ପଥର, ଆମର ବୌଦ୍ଧ ଜିଲ୍ଲାର ଗୋଟେ ଅପୂର୍ବ ତୀର୍ଥକ୍ଷେତ୍ର ଏଇଟା। ଇନକେ ଆସବାର୍ ଲାଗି ହେଲେ ପ୍ରଥମରେ ଏଇଟା ରାସ୍ତା କହୁଛେ, ପ୍ରଥମରେ ଆପଣ ମନମୁଣ୍ଡା କଣ୍ଟାମାଲ ରାସ୍ତାର ପଲସାଗୁରାରୁ ଆପଣ ପାଞ୍ଚଖଣ୍ଡି ଆସିବେ। ପାଞ୍ଚଖଣ୍ଡିରୁ ତାପରେ ଗୁନା ପଥର ପହଞ୍ଚିବେ। ଏ ହେଉଛି ଗୋଟେ ରାସ୍ତା। ଆଉ ଦ୍ୱିତୀୟ ରାସ୍ତାଟା ହେଉଛି ମନମୁଣ୍ଡାରୁ ଦପଲା ରୋଡ଼ରେ ଆସିଲା ସମୟରେ ଦପଲାର 2 କିଲୋମିଟର ପୂର୍ବରୁ ଆମର ଯେନ୍ ବଉଲସିଙ୍ଗା ଗାଁ ପଡ଼ୁଛି, ସେ ବଉଲସିଙ୍ଗା ଗାଁର ଏମ୍ ଇ ସ୍କୁଲରୁ ଆସିବେ ଡାହାଣ ପଟେ। ଏମ୍ ଇ ସ୍କୁଲରୁ ଡାହାଣ ପଟେ ଆସିଲେ ଏ ସ୍ଥାନକେ ପହଞ୍ଚିବେ। ସେନୁ ବହୁତ କମ୍ ରାସ୍ତା, 4 କିଲୋମିଟର ଭିତରେ ପଡ଼ୁଛି। ଆଉ ଏ ସ୍ଥାନର ମାହାତ୍ମ୍ୟ ହେଉଛି ଯେ ଇଏ ସ୍ଥାନରେ ଯେନ୍ ଜଳେଶ୍ୱର ମହାଦେବ ଅଛନ୍, ଯାହାର ମନ୍ଦିର ପଛପଟେ ଦେଖୁଛନ୍ ଆପଣମାନେ, ଇଏ ମନ୍ଦିର ଆବିଷ୍କାର କରିଥିଲେ ଆମର ବା ଇଏ ସ୍ଥାନର ଉଦ୍ଭାସିତ କରିବାର ମାନେ ମହାପୁରୁଷ ହେଉଛନ୍ ବାବା ଜଗନ୍ନାଥ ଦାସ, ଯାହାକୁ ଆପଣମାନେ ଆମର ଏଇ ଅଞ୍ଚଳରେ ସମସ୍ତେ ପୁଢ଼ ବାବା ବୋଲିକିରି ଜାଣିଛନ୍। ଆଉ ବାବା ଜଣେ ବହୁତ ବଡ଼ ସିଦ୍ଧ ସାଧକ, ଶତାୟୁ ପୁରୁଷ ଥିଲେ ତାଙ୍କର ଦେହ ରକ୍ଷା ହେଲା ସମୟରେ 3 ବର୍ଷ ପୂର୍ବରୁ। ଏ ସ୍ଥାନରେ ଯେତେବେଳେ ସେ ପିଲା ଦିନରୁ ବି ଆସୁଥିଲେ, ଏ ସ୍ଥାନକେ ଯେତେବେଳେ ବୁଲାବୁଲି କରିବା ଦୃଷ୍ଟିରୁ କିମ୍ବା ଅନ୍ୟାନ୍ୟ ଘରୋଇ କାମରେ ବି ଯେତେବେଳେ ଆସୁଥିଲେ, ଏ ସ୍ଥାନରେ ବହୁତ ସମୟ ଧରିକି ବସି ରହୁଥିଲେ। ରାତିରେ ବି ପଳେଇ ଆସୁଥିଲେ ପ୍ରାୟ ଏ ସ୍ଥାନକେ। ସମସ୍ତେ ଖୋଜି ଖୋଜି ଆସିକିରି ଫେର ଏ ସ୍ଥାନରୁ ତାଙ୍କୁ ଫେର ନେଇକିରି ଯାଉଥିଲେ। ଇଏ ପ୍ରକାର ତାଙ୍କର ମୂଳରୁ ହିଁ ଏ ସ୍ଥାନ ପ୍ରତି ଦୁର୍ବଳତା ଥିଲା। ଆଉ ଏ ସ୍ଥାନରେ ବି ସେ ନିଜେ ଭଗବାନଙ୍କର ଦର୍ଶନ କରିଛନ୍ ଆଉ ଜଳେଶ୍ୱର ମହାଦେବ ଇନେ ଉଦ୍ଭାସିତ ହେଇଛନ୍ ତାଙ୍କୁ ଦର୍ଶନ ଦେଇକିରି। ତ ଇଏ ହେଉଛି ସେ ପବିତ୍ର କ୍ଷେତ୍ର। ଏ ଜାଗା ସାରା ଭାରତ ବର୍ଷରେ ସେ ପରବର୍ତ୍ତୀ ସମୟରେ ସନ୍ନ୍ୟାସ ଗ୍ରହଣ କଲା ପରେ ବିଭିନ୍ନ ସ୍ଥାନରେ ସବୁ ବୁଲାବୁଲି କଲେ। କିଛି ବର୍ଷ ବୁଲାବୁଲି କଲା ପରେ ଫେର ଆଉ ଥରେ ଇଏ କ୍ଷେତ୍ରକେ ସେ ଫେରି ଆସିଲେ। ଆମର ଏଇ ପାଖରେ ପାଖରେ ବି ବୌଦ୍ଧ, ସୋନପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ବି ସେ ବୁଲାବୁଲି କରିଛନ୍। ବିଭିନ୍ନ ସ୍ଥାନରେ ସବୁ ମନ୍ଦିର ଇତ୍ୟାଦି ସବୁ ତିଆରି ହେଇଛି। କିନ୍ତୁ ଶେଷରେ ସେ ଆସିକିରି ନିଜର ସାଧନାର କ୍ଷେତ୍ରରେ ପହଞ୍ଚିଲେ ଆଉ ଏ ଜାଗାରେ ସେ ଜଳେଶ୍ୱର ମହାଦେବଙ୍କର ମନ୍ଦିର ଆରମ୍ଭ କଲେ। ବାବାଜୀଙ୍କର ସବୁଥିରୁ ଗୋଟେ ବହୁତ ବଡ଼ ବିଶେଷତ୍ୱ ହେଉଛି ଯେ ସିଏ ତାଙ୍କର ସାଧନାର ବଳରେ ବର୍ଷାର ଯେନ୍ ଅଭାବ ରହୁଥିଲା ବିଭିନ୍ନ ଜାଗାରେ, ସେମାନେ ସବୁ ବର୍ଷା କରାଇ ପାରୁଥିଲେ। 7 ଦିନର ଗୋଟେ ପ୍ରକ୍ରିୟା ଥିଲା ତାଙ୍କର ଯଜ୍ଞର ପ୍ରକ୍ରିୟା। ସେ ଯେନ୍ ଜାଗାରେ ବି ବସିବେ, ସେ ଜାଗାରେ ନିଶ୍ଚିତ ବର୍ଷା ହେବା। ସେ ଗୋଟେ ତାଙ୍କର ବହୁତ ବଡ଼ ବିଶେଷତ୍ୱ। ଆଉ ଇଏ ପ୍ରକାର କରିକିରି ସେ ଅନେକ ସମୟରେ ବିଭିନ୍ନ ସ୍ଥାନରେ, ବିଭିନ୍ନ ଗାଁରେ ଯେନ୍ ମରୁଡ଼ିର କରାଳ ଛାୟା ଯେନ୍ ପଡ଼ୁଥିଲା, ଯେତେବେଳେ ବି ଯିଏ ତାଙ୍କର ଶରଣାପନ୍ନ ହେଇଛେ ଯେନ୍ ଗାଁର ଲୋକ, ସେ ଗାଁରେ ଯାଇକରି ସେ ତାଙ୍କର ପ୍ରାର୍ଥନା ସାଧନା ଇତ୍ୟାଦି କରିଛନ୍ ଆଉ ସେ ଜାଗାରେ ବର୍ଷା ବି ହେଇଛି। ଗୋଟେ ତାଙ୍କର ଅପୂର୍ବ ସଫଳତା ମୁଁ ନିଜେ ପ୍ରତ୍ୟକ୍ଷ ବି ଦେଖିଛେ ସେଟା। ବାବାଜୀ ମହାରାଜଙ୍କର ଆଉ ଗୋଟେ ବିଶେଷତ୍ୱ ହେଉଛି ଯେ ତାଙ୍କର ହେଉଛି ଅତିଥି ଚର୍ଚ୍ଚା। ଯେତେବେଳେ ବି ଯିଏ ସେ ଯେକୌଣସି ସ୍ଥାନରେ ଥିବେ, ଯେକୌଣସି ଗାଁରେ ବି ଥାଉ, ସେ ତାଙ୍କର ପାଖେ ଯିଏ ବି ପହଞ୍ଚିଲା, ସାଙ୍ଗେ ସାଙ୍ଗେ ସେ ଗୋଟେ କଥା କହିବେ, ପିଲାମାନେ ଆସିଲେ ଗୋଟେ ବ୍ୟବହାରଟେ କର ପିଲାମାନଙ୍କର, ପିଲାମାନଙ୍କୁ ଟିକେ ଚାହା ପାଣି ଦିଅ ପିଇବାର ଲାଗି କି ପାଣି ଟିକେ ଦିଅ, ତାଙ୍କୁ ଜଳଖିଆ ଦିଅ କି ପ୍ରସାଦ ଦିଅ, ଯାହା ହେଲେ ସେଟା ଯେନ୍ ସମୟ ହେଇଥାଉ। ପ୍ରସାଦ ଗ୍ରହଣର ସମୟ ହେଇଥିଲେ ପ୍ରସାଦ ଦେବେ ଆଉ ଅନ୍ୟାନ୍ୟ ସମୟ ହେଇଥିଲେ ସେ କିଛି ନା କିଛି ଜଳଖିଆ ଇତ୍ୟାଦି ଯାହା ବି ଥିବା କିମ୍ବା ତାକୁ ବନେଇକିରି ଆଣିକିରି ବି ଦିଅ, ଇଏ ପ୍ରକାର କହିବେ। ଅତିଥି ଚର୍ଚ୍ଚାଟା ହେଉଛି ସେ ଗୋଟେ ବହୁତ ବଡ଼ ବିଷୟ ଯେନ୍ଟା ବାବାଜୀମାନଙ୍କର ପାଖରେ। ଅବଶ୍ୟ କିଏ କାହାକୁ ତ ଉପର ତଳ କରି କହି ନାଇଁ ହୁଏ, କିନ୍ତୁ ବାବାଜୀ ମହାରାଜଙ୍କର ଇଏ ଗୋଟେ ବହୁତ ବଡ଼ ବିଶେଷତ୍ୱ ଯେ ଅତିଥି ଚର୍ଚ୍ଚା। ଯିଏ ବି ଆସିଲା, ତାকে ବହୁତ ସୁନ୍ଦର ଚର୍ଚ୍ଚା କରିବେ ଆଉ ପୁରା ଏମିତି କଥାବାର୍ତ୍ତା ହେବେ ଯେମିତି ତାଙ୍କର କିଏ ଗୋଟେ ନିଜ ଘର ଲୋକ ଆସିଛି। ଆଉ ବ୍ୟକ୍ତିଗତ ଭାବରେ ମୋର ବହୁତ ସୁଖଦ ଅନୁଭବ ଅଛି ତାଙ୍କ ସାଙ୍ଗରେ। ଆଉ ଦେଖିଲେ ଖୁସି ହେବେ, ନାଁ ଧରିକିରି ଡାକିବେ। ଆଉ ଯଦି କିଏ ଆସିଥିବା ବି ଆମର ସେ ଗାଁ ପାଖରୁ ଯଦି କିଏ ଆସିଥିବା ମନମୁଣ୍ଡା ପାଖରୁ, ତାକୁ ପଚାରିବେ, ହଁ, ସେ ଦେବବ୍ରତ ପାଣିଗ୍ରାହୀ, ପୁରା ନାଁ ଧରିକିରି କହିସନ୍। ବହୁତ ଖୁସି ଲାଗ୍ସି। ଆଉ ଯାହା ବି ହଉ, ବର୍ତ୍ତମାନ ତ ବାବା ତାଙ୍କର ଆଉ ଶରୀର ଦେହ ରକ୍ଷା କରିକି ଗଲେନ। ଦେହ ରକ୍ଷା ସମୟରେ ତାଙ୍କର 100ରୁ ଅଧିକା ବୟସ ତାଙ୍କର ହେଇଥିଲାନ, କିନ୍ତୁ ସେ ସମ୍ପୂର୍ଣ୍ଣ ସୁସ୍ଥ ଥିଲେ ଆଉ ଶାରୀରିକ ମାନସିକ ସ୍ତରରେ ବି ବହୁତ ସବଳ ଥିଲେ, ବହୁତ ବଢ଼ିଆ ଥିଲେ। କିନ୍ତୁ ସାମାନ୍ୟତମ ଶରୀର ଛାଡ଼ିଲା ପୂର୍ବରୁ ଯାହା କିଛି ଛୋଟିଆ ଘଟଣା ଯେନ୍ ହେସି, ସେ ପ୍ରକାର ହେଇକିରି ତାଙ୍କର ଦେହ ରକ୍ଷା ହେଲା। କିନ୍ତୁ ଏ ସ୍ଥାନରେ ବି ଆପଣମାନେ ଯେତେବେଳେ ବି ଆସିବେ, ଏନେ ପ୍ରାକୃତିକ ପରିବେଶ ବି ଦେଖୁନ୍। ଆମର କେଡ଼େ ସୁନ୍ଦର ପରିବେଶ ଅଛି। ନଦୀ ମଝିରେ ହଉଛେ ଇଏ ମନ୍ଦିର। ଆଉ ଏନେ ଗୋଟେ ଛୋଟିଆ ପାହାଡ଼ ଅଛି ଉତ୍ତର ପଟରେ, ଦକ୍ଷିଣ ପଟରେ ହେଉଛି ଆମର ମେହେରୁଣୀ ନଦୀ। ଇଏ ହେଉଛି ଆଶ୍ରମ ପରିସର। ଦେଖନ୍ତୁ, ସବୁ ଆଶ୍ରମର ବିଭିନ୍ନ ସ୍ଥାନରେ ବିଭିନ୍ନ ଜିନିଷ ସବୁ ନିର୍ମାଣ ହେଇଛି। ଆଉ ଏ ଆଶ୍ରମର ପଛପଟେ ଯେନ୍ ଗଛଲତା ଅଛି, ଇଏ ହେଉଛି ଗୋଟେ ଛୋଟିଆ ମୁଣ୍ଡିଆ, ଗୋଟେ ଛୋଟିଆ ପାହାଡ଼ ଏଇଟା। ଆଉ ପୂର୍ବ ଦିଗରେ ବି ନଦୀର ଆରପଟେ ଆଉ ଗୋଟେ ଛୋଟିଆ ଆଶ୍ରମ ହେଇଛି। ଏଇ ଜାଗାକେ ପହଞ୍ଚିଲା ପରେ ଆପଣମାନେ ଜାଣିପାରିବେ ଯେ ଇଏ ଜାଗାଟା କେମିତି, କେଡ଼େ ସୁନ୍ଦର, ଶାନ୍ତି ଲାଗୁଛି। ଏଥିଲାଗି ହୁଏତ ସେଇ କାରଣରୁ ବି ବାବା ଯେମିତି ନାମକରଣ କରିଥିଲେ, ଇଏ ଆଶ୍ରମର ନାଁ ହେଉଛି ସୀତାରାମ ଶାନ୍ତି ଆଶ୍ରମ। ଆଉ ଇନେ ସବୁବେଳେ ଶାନ୍ତି ବିରାଜମାନ କରୁଛି। ଇନେ ଯେନ୍ମାନେ ବି ଆସୁଛନ୍, ସେମାନେ ବି ଶାନ୍ତିର ଅନୁଭବ କରୁଛନ୍। ଯେତେ ଜୀବଜନ୍ତୁ ଯାହା ବି ଅଛନ୍, ଏ ଜାଗାରେ ସମସ୍ତେ ପୁରା ଶାନ୍ତିର ଅନୁଭବ କରୁଛନ୍। ଆଉ ଯିଏ ବି ଆସିବେ ବି, ଯେଡ଼େ ଦୁଃଖ କଷ୍ଟ ଯାହା ବି ଯେ ମନର ଯେତେ ଯେକୌଣସି ଭାବରେ ବି ଆସିଥାଉନ୍, ଏନେ ସମସ୍ତଙ୍କର ମନ ଏଇ ଜାଗାରେ ପବିତ୍ର ଆଉ ଶାନ୍ତ ସରଳ ହେଇଯାଉଛି। ବହୁତ ବଢ଼ିଆ ପରିବେଶ। ଆପଣମାନେ ଆସୁନ୍। ଫେର୍ ଆଉ ଥରେ ପରବର୍ତ୍ତୀ ସମୟରେ ଫେର୍ ଯେତେବେଳେ ଗୋଟେ ବୃହତ ଭିଡ଼ିଓ ବନାମା, ବାବାଜୀ ମହାରାଜଙ୍କର ଶିଷ୍ୟ ଅଛନ୍ ଆଉ ତାଙ୍କର ଅନ୍ୟାନ୍ୟ ସହଯୋଗୀମାନେ ବି ଅଛନ୍, ପରବର୍ତ୍ତୀ ସମୟରେ ଫେର୍ ସେମାନଙ୍କୁ ବି ସମସ୍ତଙ୍କୁ ନେଇକିରି ଆଉ ଗୋଟେ ବଡ଼ ଭିଡ଼ିଓ ବନାମା। ଆଜି ଲାଗି ଏତିକି। ଓମ୍।